ଏକ ପ୍ଲାଣ୍ଟରେ ଶ୍ରମିକ ଭାବେ କାମ କରୁଥିଲେ, ଦୀର୍ଘ ଦିନରୁ କରି ଆସୁଥିଲେ। କିଛି କହିପାରିବା ଦୁର୍ଭାଗ୍ୟବଶତଃ ତାଙ୍କ ସହିତ ଏକ ଅଘଟଣ ଘଟିଗଲା। ତାପରେ କମ୍ପାନୀ ପକ୍ଷରୁ କୌଣସି ତାଙ୍କୁ ସହାୟତା ରାଶି ମଧ୍ୟ ଦିଆଗଲାନି, ଏବଂ ସେ ନେଇ ମଧ୍ୟ ପୋଲିସ ପାଖରେ ଅଭିଯୋଗ କରିବା ପଛରେ ଅଭିଯୋଗ କରିଥିଲା ପୋଲିସ, ଏବଂ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ୁଛି ଆମ ତାଙ୍କ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ମଧ୍ୟ ମିଳୁଛି ସେ ଶ୍ରମିକଙ୍କୁ, କି ଏଠୁ ଛାଡ଼ି ରାଉରକେଲା ସହରରୁ ଛାଡ଼ି ଚାଲିଯିବା, ଏବଂ ବିଭିନ୍ନ କହିବାକୁ ଗଲେ ତାଙ୍କୁ କୌଣସି ପ୍ରକାରର ପ୍ଲାଣ୍ଟ ପକ୍ଷରୁ କୌଣସି ପ୍ରକାର ସହାୟତା ରାଶି ମିଳିନାହିଁ। ଏବଂ ସେ ପୋଲିସ ପାଖକୁ ମଧ୍ୟ ଅଭିଯୋଗ ନେଇକି ଯାଇଥିଲେ ମଧ୍ୟ ତାପରେ ସେମାନେ ନିରାଶ ହୋଇ ଫେରିଛନ୍ତି। ତାଙ୍କର ଦାବି ରହୁଛି କି ଅପରାଧୀମାନଙ୍କୁ ଯଥାଶୀଘ୍ର ହଉ ପୋଲିସ ପଞ୍ଜାରେ ଆସି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହ ସେ ଚାହୁଁଛନ୍ତି କି ତାଙ୍କ ସହିତ ଯେଉଁ ଯେଉଁ ଭାବରେ ଅଘଟଣ ଘଟିଛି ତାପରେ ତାଙ୍କୁ କମ୍ପାନୀ ପକ୍ଷରୁ କ୍ଷତିପୂରଣ ମିଳୁ। ଆମ ସହିତ ସେ ଶ୍ରମିକ ସିଧାସଳଖ ଯୋଡ଼ିଛନ୍ତି, ତାଙ୍କଠୁ ପୁରା ପ୍ରତିକ୍ରିୟା ଶୁଣିବା କି କ'ଣ ରହିଥିଲା, ସେ ତାଙ୍କୁ କାହିଁକି ଏଭଳି ତାଙ୍କୁ ଅତ୍ୟାଚାର ହେଇଛି କମ୍ପାନୀ ପକ୍ଷରୁ। ଆମ କ'ଣ କହିବି ଭାଇ, ଦେଖନ୍ତୁ ଆପଣଙ୍କ ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି। ଭାଇ ନମସ୍କାର, ମୋ ନାଁ ହେଲା ପିଣ୍ଟୁ ନାୟକ, ମୋ ଘର ହେଲା ଢେଙ୍କାନାଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଘର ହେଲା ମର୍ଦ୍ଦରାଜପୁର ପୋଲିସ ଷ୍ଟେସନ ରାସଳ ହେଲା। ମୁଁ ଆଜିକୁ ପ୍ରାୟ 3 ବର୍ଷ ଧରି ସେ କଳିଙ୍ଗ ପଞ୍ଚାୟତରେ କାମ କରି ଆସିଥିଲି, ଏବେ ନାଁ ତା'ର ଚେଞ୍ଜ ହେଇଛି ବଜରଙ୍ଗବାଲି ପଞ୍ଚାୟତ। କିନ୍ତୁ ସେ କମ୍ପାନୀରେ ମୁଁ କାମ କରୁଥିବା ଟାଇମ୍ରେ ସେ କମ୍ପାନୀ ଭିତରେ ମୋ ଆଙ୍ଗୁଳିଟି କଟିଗଲା ଆଉ 2ଟି ଆଙ୍ଗୁଳି ଡ୍ୟାମେଜ୍ ହୋଇଯାଇଛି। ତା ଫଳରେ ସେମାନେ ମୋତେ ମଧ୍ୟ ଟ୍ରିଟମେଣ୍ଟ ବି କରିଲେଣି ଆଉ କିଛି ସହାୟତା ତାଙ୍କ ତରଫରୁ ମିଳିଲାନି, ଆଉ ସେମାନେ ଓଲଟି ମୋତେ ଧମକ ଦେଲେ, କହିଲେ ଆଉ ତୁ ଗୋଟେ ଲେଖି ଦେଇଦେ ତୋର ବାହାରେ ଆକ୍ସିଡେଣ୍ଟ ହେଇ ତୋର ହାତ ଆଙ୍ଗୁଳି କଟିଛି, ତୋର ଏଇଭଳିଆ ହେଇଛି। ମୁଁ ମନା କରିବାରୁ ସେ ମୋତେ କମ୍ପାନୀ ଭିତରେ ମିଳିଥିବା କ୍ୱାର୍ଟରରେ ସେ ମୋତେ ଜବରଦସ୍ତି ସେ କମ୍ପାନୀର ଯିଏ MD ସୁଶୀଲ କୁମାର ପାଣ୍ଡେ ଆଉ ସିକ୍ୟୁରିଟି ମାନେ ସେ ଜବରଦସ୍ତି କବାଟକୁ ଧକ୍କା ମାରି ପଶିଲେ ଆଉ ମୋତେ ଛିଡ଼ା କରି ମାରପିଟ କରି ଆଉ ଜୀବନରୁ ମାରିଦେବ କହିକିନା ତୋତେ ଫର୍ନିସ୍ରେ ପକାଇଦେବୁ, ତୋ ପତାକା କାହାର ମିଳିବ କେହି ପାଇବେନି, ଏମିତି କହିକିନା ମୋତେ ଧମକ ଦେଲେ ଆଉ ମାରିକିନା ଗେଟ୍ ବାହାରେ ମଧ୍ୟ ଫିଙ୍ଗି ଦେଲେ। ତାପରେ ମୁଁ କିଛି ଉପାୟ ନ ପାଇକିନା ସେ ପାଖରେ ଥିବା ବ୍ରାହ୍ମଣୀ ତରଙ୍ଗ ଥାନାରେ ଆସି ତାଙ୍କ ଲିଖିତ ଆକାରରେ ଅଭିଯୋଗ କଲି। ଥାନା ବାବୁ FIR ଗ୍ରହଣ କଲେ, ସେ ଆସାମୀମାନଙ୍କୁ ଥାନା ବାବୁ ଡାକିଥିଲେ ଥାନାକୁ, ସେମାନଙ୍କୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ମୋତେ ଥାନାକୁ ପଚାରିଲେ ତୁମେ କ'ଣ ଚାହୁଁଛ, ମୁଁ କହିଲି ଆଜ୍ଞା ସେମାନେ ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆଜି ମୋ ଉପରେ ଅନ୍ୟାୟ ଅତ୍ୟାଚାର କଲେ କାଲି ଆଉ କେଉଁ ୱାର୍କର ଭାଇମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିବେ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଯେଉଁ ଉପଯୁକ୍ତ ଦଣ୍ଡ ମିଳିବା କଥା ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ତା'ପରେ ସେମାନେ କହିଲେ ଠିକ୍ ଅଛି, ସେମାନଙ୍କ ନାଁରେ କେସ୍ ହେଲା, ସେମାନଙ୍କୁ ଆରେଷ୍ଟ କରାଯିବ। ତା'ପରେ ମୁଁ ନିରାଶ ହୋଇଯାଇଥିଲି, ମୋତେ କିଛି ସାହାଯ୍ୟ ମିଳିନଥିଲା, କାହିଁକିନା ମୋ ଘର ତ ଢେଙ୍କାନାଳ, ମୋର ଏଇଠି କେହି ନାହାନ୍ତି, ଭାଇ ବନ୍ଧୁ କେହି ନାହାନ୍ତି। ମୁଁ ଥାନା ବାବୁଙ୍କୁ ମଧ୍ୟ ହାତ ଯୋଡ଼ି ପ୍ରାର୍ଥନା କରିଥିଲି ଯେ ଆଜ୍ଞା ମୋର ତ ଏଇଠି ଘର ନାହିଁ, ମୋ ଘର ତ ଢେଙ୍କାନାଳ, ଆଉ ମୋତେ ଗୋଟେ ଦିନ ପାଇଁ ଥାନାରେ ଶୋଇବା ଲାଗି ଦିଅନ୍ତୁ, କାଲି ମୋର କିଛି ମୋର ବ୍ୟବସ୍ଥା କରିବି। ଥାନା ବାବୁ ବି ମଧ୍ୟ ଡାଇରେକ୍ଟ ମନେ କରିଦେଇଥିଲେ, କହିଲେ ନା ସେମାନଙ୍କ ନାଁରେ କେସ୍ ହେଲା, ସେମାନଙ୍କୁ ଆରେଷ୍ଟ କରାଯିବ, ତୁମେ କ'ଣ ଖାଇବ କେଉଁଠି ରହିବ ସେସବୁର ଆମ କିଛି ଦାୟିତ୍ୱ ନେଇପାରିବନି। ତା'ପରେ ମୁଁ ବହୁତ ଦୁଃଖରେ ଗଲି ସେ ବେଦିବାସ ଛକରେ ଗୋଟେ ଦୋକାନ ସାମ୍ନାରେ 2 ରାତି ଶୋଇଲି, ବହୁତ କଷ୍ଟରେ, ନିଦ ବି ଆସୁନଥାଏ ଭୋକରେ, ବହୁତ କଷ୍ଟରେ ଦୁଃଖରେ ଶୋଇଲି। ତା'ପରେ ସେଠୁ କିଛି ଉପାୟ ନ ପାଇକିନା ଆର୍ଜିଏଚ୍ ହସ୍ପିଟାଲକୁ ଆସିଲି। ସେଇଠି ଆମର ଡକ୍ଟର ଆଉ ସିକ୍ୟୁରିଟି ଭାଇମାନେ କହିଲେ ଏଇଠି ଆଶ୍ରୟସ୍ଥଳୀ ଅଛି, ଆଶ୍ରୟସ୍ଥଳୀରେ ଆପଣ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି, ଟ୍ରିଟମେଣ୍ଟ ଫିଟମେଣ୍ଟ ଯାହା କିଛି ଏଠି କରାଇବ। ତ ବର୍ତ୍ତମାନ ଆପଣ ଯେଉଁ ଅଭିଯୁକ୍ତ ନାଁରେ ଯେଉଁ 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 ମାମଲା ରୁଜୁ କରିଛନ୍ତି ଥାନାରେ, ତାଙ୍କ ନାଁରେ କିଛି ଏବଂ ତ ଆପଣଙ୍କ କହିବା ମୁତାବିକ କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ, ଆପଣଙ୍କ ଦାବି କ'ଣ ରହୁଛି, କ'ଣ ଆପଣ ପୋଲିସଠୁ ଆଶା ରଖୁଛନ୍ତି? ମୁଁ ଚାହୁଁଛି ଯେ ଆଜ୍ଞା, ଯଦି ଆମର ଦେଶର ରକ୍ଷକ ଯଦି ସିଏ ଭକ୍ଷକ ସାଜିବେ, ରକ୍ଷକ ଯଦି ଆମ କ୍ରିମିନାଲ ପଛରେ ହାତ ରଖିବେ, ତ ସେମିତି ତ ଅନ୍ୟାୟ ବଢ଼ି ଚାଲିବ, କ୍ରିମିନାଲ ବଢ଼ି ଚାଲିବ, ଦିନ ଦୁଇ ପରେ ତ ରେପ ମର୍ଡ଼ର ସବୁ ଏସବୁର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ ଦିନକୁ ଦିନ। ମୁଁ ଚାହେଁ ଯେ ପୋଲିସ ମାନଙ୍କୁ ମୁଁ ବି ଅନୁରୋଧ କରିଥିଲି, ତ ପୋଲିସ ମାନେ ତାଙ୍କର ଯେତିକି କରିବାର ଥିଲା ତାଙ୍କ କର୍ତ୍ତବ୍ୟ ବି ମଧ୍ୟ କରୁନାହାନ୍ତି,
ସେଥିପାଇଁ ମୁଁ ବହୁତ ଦୁଃଖିତ। ଏ ବିଷୟରେ ବି ମୁଁ ମଧ୍ୟ ସେ ରାଉରକେଲାର ଶାରଦା ନାୟକ ଯିଏ ଏମଏଲଏ ଅଛନ୍ତି ତାଙ୍କୁ ବି ମଧ୍ୟ ହେଲ୍ପ ମାଗିଥିଲି, କହିଲି ଭାଇ ଏସବୁ ବି ମୋତେ ତ କିଛି ସାହାଯ୍ୟ ମିଳୁନି, ଆପଣଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ବୋଲି ଆଶା କରିଛି। ଭାଇ କହିଲେ ମୁଁ ଅଛି ସେ ଭଉଣୀ ସାଇଟ୍ରେ ଅଛି ମିଟିଂରେ, ଆଉ ମୁଁ ଏତେବେଳେ ତୋତେ କିଛି ସାହାଯ୍ୟ କରିପାରିବିନି। ତାପରେ ବି ମୁଁ ତାଙ୍କୁ ଦେଖା କରିଥିଲି ଫେସ୍ ଟୁ ଫେସ୍, ଏପର୍ଯ୍ୟନ୍ତ ତାଙ୍କ ତରଫରୁ ବି କିଛି ସାହାଯ୍ୟ ମିଳିନି। ତାପରେ ଆମର ଯେଉଁ ବିଜେପି ଏମ୍ପି ଅଛନ୍ତି ଶ୍ରୀଯୁକ୍ତ ଜୟଲ ଉରାଙ୍ଗ, ମାନନୀୟ ଶ୍ରୀଯୁକ୍ତ ଜୟଲ ଉରାଙ୍ଗ ଆମ ବିଜେପିର ଏମ୍ପି ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ ଫୋନରେ କଣ୍ଟାକ୍ଟ କରିଥିଲି, କହିଲେ ସାର୍ଙ୍କୁ ଜଣାଅ, ସାର୍ କିଛି ତୁମର ସାହାଯ୍ୟ କରିପାରିବେ। ସାର୍ଙ୍କୁ ମୁଁ ମଧ୍ୟ ଫୋନରେ ସାର୍ଙ୍କ ସହିତ କଣ୍ଟାକ୍ଟ କରି ସାର୍ଙ୍କୁ ବି ଦୁଃଖ କଥା କହିଥିଲି, କହିଲେ ସାର୍ ମୁଁ ବହୁତ ଦୁଃଖରେ ଅଛି, ମୁଁ ଗୋଟେ ଗରିବ ପିଲା, ଘରେ ମୋର କେହି ନାହାନ୍ତି, ମାଆ ଛଡ଼ା ଛୋଟ ଭାଇ ଛଡ଼ା ଆଉ ଘରେ କେହି ନାହାନ୍ତି, ବହୁତ ଦୁଃଖରେ ଚଳୁଛି, ସାର୍ ମୋ ପ୍ରତି ଏଭଳି ଅନ୍ୟାୟ ହେଉଛି। ସେ ମଧ୍ୟ କିଛି ଏପର୍ଯ୍ୟନ୍ତ ସାର୍ କହିଲେ ଠିକ୍ ଅଛି ମୁଁ ଥାନାକୁ ଫୋନ୍ କରୁଛି। ତାପରେ ଆଉ ସାର୍ ଥାନାକୁ ଫୋନ୍ କରୁଛନ୍ତି ନ କରୁଛନ୍ତି ସେ ବିଷୟରେ ମୁଁ କହିପାରିବିନି। ତାପରେ ଆମର ମାନ୍ୟବର ଶ୍ରୀଯୁକ୍ତ ସୀମାନାରାୟଣ ନାୟକ ଯେଉଁ ହିନ୍ଦଳ ବିଧାୟିକା, ତାଙ୍କୁ ବି ମଧ୍ୟ ଫୋନ୍ କରିକିନା ଏ ବିଷୟରେ ଦୁଃଖ କଥା ଜଣାଇଥିଲି ଯେ ଆଜ୍ଞା ମୋର ପ୍ରତି ଏଭଳିଆ ଏଭଳିଆ ଅନ୍ୟାୟ ଅତ୍ୟାଚାର ହେଇଛି। ଦେଖନ୍ତୁ ଆପଣମାନେ ବିଭିନ୍ନ ସରକାରୀ ଅଧିକାରୀଠୁ ନେଇକି ବଡ଼ ବଡ଼ ରାଜନୈତିକ ନେତାମାନଙ୍କୁ ଆପଣଙ୍କ ଗୁହାରି ମଧ୍ୟ କରିଥିଲେ, କେହି ଶୁଣିନଥିଲେ ଯାହା ଆପଣ ଅଭିଯୋଗ କରୁଛନ୍ତି। ଆଜ୍ଞା ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ ଆଶା ରଖୁଛନ୍ତି? ଏବେ ମୁଁ ଚାହୁଁଛି ଯେ ଆପଣଙ୍କ ମାଧ୍ୟମରେ ଯଦି ମୋ ପ୍ରତି କିଛି ସାହାଯ୍ୟ ସହାୟତା ମିଳିପାରିବ, ଆସାମୀମାନଙ୍କୁ ଦଣ୍ଡିନ ଉପର ଇଏ ମିଳିପାରିବ ଆଉ ଅନ୍ୟାୟ ଅତ୍ୟାଚାରକୁ ରୋକାଯାଇପାରିବ, ତାହେଲେ ମୁଁ ବହୁତ ଖୁସିରେ ପଡ଼ିବି। ନିହାତି ଭାବେ ଦେଖିପାରୁଥିଲେ ଆମେ ଜଣେ ପିଣ୍ଟୁ ନାୟକଙ୍କ ଶ୍ରମିକ, ସେ ଦୀର୍ଘ ଦିନ ଧରି ସ୍ପଞ୍ଜ ଆଇରନ୍ରେ କୁଲୁଙ୍ଗା ଅଞ୍ଚଳର ସ୍ପଞ୍ଜ ଆଇରନ୍ରେ କାମ କରିଆସୁଥିଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ କୌଣସି ଏକ ଅଘଟଣରେ ତାଙ୍କର ହାତର କିଛି ଅଙ୍ଗ କଟିଯାଇଥିଲା। ତାପରେ ସେ କମ୍ପାନୀ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିପାରିନଥିଲା ଏବଂ ତାଙ୍କ କହିବା ମୁତାବିକ ଯାହାକି ସରକାରୀ ବାବୁଙ୍କ ଠାରୁ ଗୁହାରି କରିବା ପର୍ଯ୍ୟନ୍ତ ନେଇକରି ରାଜନୈତିକ ଦଳ ପର୍ଯ୍ୟନ୍ତ ଗୁହାରି ମଧ୍ୟ କର୍ଣ୍ଣପାତ କରିଥିଲେ, କିନ୍ତୁ କୌଣସି ପ୍ରକାରର ସୁଫଳ କି କାର୍ଯ୍ୟାନୁଷ୍ଠାନ କି ତାଙ୍କୁ ସହାୟତା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏଭଳି ରାଜ୍ୟରେ ଶ୍ରମିକମାନଙ୍କ ଅତ୍ୟାଚାର ଉପରେ କିଭଳି ସରକାର କୁହନ୍ତୁ କି ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଶୁଭମ ପ୍ରଧାନ, ଦରଗସ ନ୍ୟୁଜ୍।